ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଅନୁଗୁଳ ଅରୋମାର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ତିଆରି କରିବା ମାଛ ତରକାରୀ ବା ମାଛ ଝୋଳ। ତେଣୁ ଆମେ ଏଠି 1 କେଜି ମାଛ ନେଇଛୁ ଏବଂ ମାଛକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ଯଦିଓ ମାଛ କାଟିଲା ବେଳେ ସେମାନେ ଭଲ ଭାବରେ ଧୋଇକି ଦେଇଛନ୍ତି, ତଥାପି ଆମେ ଆଉ ଥରେ ଭଲ ଭାବରେ ଘରେ ଧୋଇ ନେବା ଏବଂ ଯେଉଁ କଳାର ଦେଖୁଛନ୍ତି ତାକୁ ବାହାର କରିନେବା। କେଉଁଠି ଯଦି ସାମାନ୍ୟ କାତି ଥିବ ତାକୁ ମଧ୍ୟ ଭଲ ଭାବରେ ଧୋଇ ନେବା। ଏବେ ଦେଖନ୍ତୁ ଭଲ ଭାବରେ ଧୋଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ ତାକୁ ଏବେ ତେଲ ଗରମ ହେଲାଣି, ଏବେ ତାକୁ ଆଗେ ଅଳ୍ପ ଭାଜି ନେବା। ସାଧାରଣତଃ ଆମେ ଭାଜିଲା ବେଳେ ଆଞ୍ଚ ଆମର ସ୍ଲୋ କରିବା। ଦେଖନ୍ତୁ ବେଶୀ ଅଧିକ ଭାଜିବେନି ବା ବହୁତ ନାଲି କରିବେନି, ଯେହେତୁ ଝୋଳ ହେବ ଆମେ ତାକୁ ସଫ୍ଟ ରଖିବା। ସଫ୍ଟ ରଖିବା ପାଇଁ ଅଧିକ ଭାଜିବାର ଆବଶ୍ୟକତା ନାହିଁ। ଏବେ ଆମର ତେଲ ଆଡ଼୍ କରିବା। ତେଲ ଗରମ ହେବା ପରେ କିଛି ପଞ୍ଚଫୁଟଣ ପରେ ଆମେ ଏବେ କିଛି ପିଆଜ ଦେବା। ପିଆଜ ନାଲ ହେଲାଣି। ପିଆଜ ନାଲି ହେବା ପରେ ଆମେ କିଛି କାଶ୍ମୀର ଚିଲ୍ଲି ପାଉଡ଼ର, ଲଙ୍କାଗୁଣ୍ଡ ଆଡ଼୍ କରିବା ଏବଂ ସେଇଥିରେ କିଛି ପାଣି ଦେବା, ଯାହାଫଳରେ କି ଆମର ରଙ୍ଗ ଧରି ରଖିବାରେ ସାହାଯ୍ୟ କରିବ। ଏବେ 2 ଟିସ୍ପୁନ୍ ଆମର ସୋରିଷ ଅଦା ରସୁଣ ପେଷ୍ଟ ଆଡ଼୍ କଲେ, ତାପରେ ଆବଶ୍ୟକ ଅନୁଯାୟୀ କିଛି ହଳଦୀ ଗୁଣ୍ଡ ଏବଂ ଫିସ୍ ମସଲା ଏବଂ କିଛି ଗରମ ମସଲା ଦେଲା ପରେ ଏବଂ ହାଲକା ପାଣି ଆମେ କିଛି ଆଡ଼୍ କଲେ। ଏବେ କିଛି ମସଲା କିଛି ସମୟ ହେବା ପରେ ଆମେ ତା ଦେହରେ କିଛି ଟମାଟୋ ଆଡ଼୍ କରିବା ଏବଂ ଟମାଟୋ ଶୀଘ୍ର ହେବା ପାଇଁ ତା ଭିତରେ ଆମେ କିଛି ଲୁଣ ବ୍ୟବହାର କରିବା। ଏବେ ଦେଖନ୍ତୁ ଆମର ବହୁତ ସୁନ୍ଦର ଭାବରେ ମସଲା ହେଇଗଲାଣି ଏବଂ ମସଲା କିଛି ସମୟ ହେଇଯିବା ପରେ ଆମେ ତାକୁ ଛାଡ଼ିଦେବା। ଆମର ତଳୁ ତେଲ ଆମର ବାହାରି ଆସିଲାଣି, ତେଣୁ ମସଲା ଆମର ହେଇଗଲାଣି ଏବଂ ଏବେ ଆମେ ପାଣି ଆଡ଼୍ କରିବା। ପାଣି ଆପଣ ନିଜ ଇଚ୍ଛାରେ ଯେତିକି ଆପଣ ରଖିବେ ଗ୍ରେଭି ସେ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ପାଣି ଫୁଟିଲା ପରେ ଆପଣ ଏମିତି ମାଛକୁ ଭିତରେ ଡିପ୍ କରିବେ ଏବଂ ଅଧିକା ସମୟ ଫୁଟିବାର କିଛି ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ ଥରେ ଦୁଇ ଥର ଫୁଟିଗଲା ପରେ ଆପଣ ତାକୁ ବନ୍ଦ କରିପାରିବେ। ଏବେ ଦେଖନ୍ତୁ ଆମର ମାଛ ପୁରା ରେଡ଼ି ହେଇଗଲାଣି। ମାଛ ରେଡ଼ି ହେବା ପରେ ଆମେ ବନ୍ଦ କଲା ପରେ ଗ୍ୟାସ୍, ଏବେ ଧନିଆ ପତ୍ର ଆଡ଼୍ କଲେ। ଯଦି ଏଇ ଡିଶ୍ଟି ଆପଣଙ୍କୁ ଭଲ ଲାଗେ ତାହେଲେ ଅନୁଗୁଳ ଅରୋମାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଭଲ ଲାଗେ ଆପଣଙ୍କୁ ତାହେଲେ କମେଣ୍ଟ ମଧ୍ୟ କରନ୍ତୁ କେମିତି ଲାଗିଲା। ଧନ୍ୟବାଦ।